ନମସ୍କାର। ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ସ୍ୱପ୍ନରେ ଦୁଷ୍କର୍ମ କରୁଛି ତାନ୍ତ୍ରିକ, ମହିଳାଙ୍କର ଅଜବ ଅଭିଯୋଗ। ସାମ୍ନାକୁ ଆସିଛି ଏକ ଅଜବ ମାମଲା। ଜଣେ ମହିଳା ଆଣିଛନ୍ତି ଅଦ୍ଭୁତ ଅଭିଯୋଗ। ଜଣେ ତାନ୍ତ୍ରିକ ତାଙ୍କ ସ୍ୱପ୍ନରେ ବାରମ୍ବାର ଦୁଷ୍କର୍ମ କରୁଥିବା ନେଇ ଥାନାରେ ଅଭିଯୋଗ କରିଛନ୍ତି। ମହିଳା ଜଣଙ୍କ କହିବା ଅନୁସାରେ ଚଳିତ ବର୍ଷ ଜାନୁଆରୀ ମାସରେ ମହିଳା ଜଣଙ୍କ ପୁଅର ରୋଗ ବିଷୟରେ ଆଲୋଚନା କରିବା ପାଇଁ ତାନ୍ତ୍ରିକ ପ୍ରଶାନ୍ତ ଚତୁର୍ବେଦୀଙ୍କ ସହ କଥା ହୋଇଥିଲେ। ଏହାପରେ ମହିଳା ଜଣଙ୍କ ତାନ୍ତ୍ରିକଙ୍କ କହିବା ଅନୁଯାୟୀ ପୁଅକୁ ଭଲ କରିବା ପାଇଁ ତନ୍ତ୍ର ପୂଜା କରିଥିଲେ, କିନ୍ତୁ ଏହି ପୂଜା କରିବାର 15 ଦିନ ପରେ ତାଙ୍କର ପୁଅର ମୃତ୍ୟୁ ହୋଇଯାଇଥିଲା। ନିଶ୍ଚିତ ଭାବରେ ପୁଅର ମୃତ୍ୟୁ ପରେ ଜଣେ ମହିଳା କାଳିବାଡ଼ି ମନ୍ଦିର ଯାଇଥିଲେ। ସେଠାରେ ପହଞ୍ଚିବା ପରେ ତାନ୍ତ୍ରିକ ଜଣକ ମହିଳାଙ୍କୁ ଦୁଷ୍କର୍ମ କରିବାକୁ ଚେଷ୍ଟା କରିଥିଲା। କେବଳ ସେତିକି ନୁହେଁ, ସେହିଦିନଠାରୁ ବାରମ୍ବାର ସ୍ୱପ୍ନରେ ଆସିକି ତାନ୍ତ୍ରିକ ଜଣକ ସହ ବା ମହିଳାଙ୍କ ସହ ତାଙ୍କ ସହ ଦୁଷ୍କର୍ମ କରୁଛି ବୋଲି ମହିଳା ଜଣକ ଥାନାରେ ଅଭିଯୋଗ କରିଛନ୍ତି। ଅଭିଯୋଗ ପାଇ ପୋଲିସ ତାନ୍ତ୍ରିକକୁ ପଚରାଉଚରା କରିଛି, କିନ୍ତୁ ପ୍ରମାଣ ଅଭାବରୁ ତାଙ୍କୁ ପୋଲିସ ଛାଡ଼ି ଦେଇଛି। ସେପଟେ ମଧ୍ୟ ଆହୁରି ତାନ୍ତ୍ରିକ ଜଣକ କହିଛନ୍ତି, ଉକ୍ତ ମହିଳା ଜଣଙ୍କୁ ମୁଁ ଚିହ୍ନିନି କି ଜାଣିନାହିଁ। ଏହି ଅଜବ ମାମଲାଟି ଘଟିଛି ବିହାରରେ। ଆମେ କହିପାରିବା ବିହାରର ଔରଙ୍ଗାବାଦର କୋଣ୍ଡୁଗା ଥାନା ଗାନ୍ଧି ମୈଦାନ ଅଞ୍ଚଳରେ ବାସ କରୁଥିବା ଜଣେ ମହିଳା ସ୍ଥାନୀୟ ପୋଲିସ ନିକଟରେ ହିଁ ଏମିତିକା ଅଭିଯୋଗ କରିଛନ୍ତି, ଯାହା ଜଣେ ତାନ୍ତ୍ରିକ ତାଙ୍କୁ ସ୍ୱପ୍ନରେ ବାରମ୍ବାର ଦୁଷ୍କର୍ମ କରୁଛି। ନିଶ୍ଚିତ ଭାବରେ ଆମେ କହିପାରିବା ଏକ ଅଦ୍ଭୁତ ଅଭିଯୋଗ, କାରଣ ପୋଲିସ ବି ଅଭିଯୋଗ ପାଇବି ଆଶ୍ଚର୍ଯ୍ୟ, ଲୋକ ବି ଆଶ୍ଚର୍ଯ୍ୟ। ନିଶ୍ଚିତ ଭାବରେ ଏଇଟା କେମିତି ସମ୍ଭବ, କେବେ ବି ସମ୍ଭବ ନୁହେଁ। ନିଶ୍ଚିତ ଭାବରେ କ'ଣ ହେଇଛି ଜଣା ନାହିଁ। ତ ଏଇ ବିଷୟରେ ଆପଣଙ୍କର କ'ଣ ମତ ରହିଛି ନିଶ୍ଚିତ ଭାବରେ ଆପଣମାନେ କମେଣ୍ଟ କରନ୍ତୁ। ତା ସହିତ ଆପଣ କେତେ ତାନ୍ତ୍ରିକ ଏ ଗୁଣି ଗାରେଡ଼ିକୁ ବିଶ୍ୱାସ କରନ୍ତି କି ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ତା ସହିତ ଓଡ଼ିଆ ବିଦ୍ୟାଳୟ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।